कंसर दिग्विजय। एथु अनंतरे पुणी परीक्षित राय सुक मुनि चरणे होइण विनय। पूछे कंस राजा दिग विजय करी गला नाही विश्रामिला काहीं कि कथा करिला। एथिर चरित मोते कह करी दया एहा शुणिण पवित्र हेउ मोर काया। इदं प्रतिवाक्य सुक जति जे कहन्ति शुण तुम्भे सावधाने अर्जुनर नाती। बड़ असंभव अटे कंसासुर कथा 14 भुवन ताकू के नुहे सकता। दिग विजय करिबाकू मने विचारिला अष्टमल्लंक संगते घेनी बाहरिला। 56 कोटी जादव बल सहित रे बाहरई वीरमणि अस्त्र धरी करे। केते गज केते अश्व तार संख्या नाही मार मार धर धर सब देशु भई। खंडा बुलाई के धाए रे रे कार करी आकाशे उठई केहू घेनी तरबारी। पाद उभारे पृथ्वी हुए टळ टळ देवंक संगे चमकी उठे आखंडल। भोधर्म देवता बोली साधुए डाकंती रक्षा कर ए विपदु आहे जग ज्योति। मुछरे हाथ पकाई कंस महावीर रथ उपरे चढ़िण हुए अग्रसर। प्रथमे बाणासुरर राजरे मिलिले बाट हाट घाट आदि सबुजुर कले। मंत्रीर मुखु बारता पाई बाणासुर भये शरण पशिला देई भेटी भार। देखी कंसासुर बड़ आनंदित हेला गौरव करी तहु बाहुड़िण गला। शुणी तो पुरी छाड़िण सईने चलिले बारुणा पर्वते जाई प्रवेश होइले। बारुणा पर्वते सर्वे रहिले कजाई बारुणा ऋषि जे तप करुथिले तहीं। उत्तर बाहिनी होई नर्मदा बहई गंगार समान नदी नर्मदा अटई। पवित्र स्थान देखिण दिने तहीं रही प्रभात समय सम दंड पुणी बाही। दक्षिण मूर्ति होई गले तहु दंड वीरतुर शबदरे कंपई ब्रह्मांड। बड़ समारोहे चली जाए समदंड पाद भरारे मेदिनी होई खंड खंड। कंस दिग विजय शुणी राजा गण माने जे जाहारे दोष कले भेटी द्रव्य धने। दिव्य रत्न मान दिव्य रमणी रतन
ହାତୀ ରଥ ଦେଇ ଦିବ୍ୟ ଉପହାର ମାନ। କଂସ ଦିଗ ବିଜେ ଶୁଣି ଯେତେ ମହାରାଜା, ସମସ୍ତେ ଡରେ କରିଲେ ଆଶୀର୍ବାଦ ପୂଜା। ଅମାନିଆ ହୁଅନ୍ତି ତ ଯେ ବଣ ନୃପତି, ତା ରାଜ୍ୟ ଉଜାଡ଼ି ଧନ ଭଣ୍ଡାର ନିଅନ୍ତି। ନୀଳ ପର୍ବତ ତଳେ ବେଲାଳ ନଗରୀ, ଗୋସିଂହ ନାମେ ଦଇତ ତହିଁ ଦଣ୍ଡଧାରୀ। କଂସର ଦିଗ ବିଜୟ ବାରତା ପାଇଲା, ଗୁପତେ ରଥ ଚଢ଼ିଣ ସୈନ୍ୟ ଦେଖିଗଲା। ଆକାଶ ମାର୍ଗେ ସାରଥି ରଥ ନେଲା ବାହି, କାତର ହେଲା ସେ କଂସା ସୁର ସୈନ୍ୟ ଚାହିଁ। 18 ଲକ୍ଷ ରାଉତ ରଣ ଯୋଦ୍ଧା ବଳେ, 56 କୋଟି ଯାଦବ ଏହାଙ୍କର ମୂଳେ। ଏମାନେ ଅଟନ୍ତି ଜଣେ ଜଣେ ରଣରଙ୍କା, ଦେବ ଦାନବ ମାନବ ନାହିଁ କିଛି ଶଙ୍କା। ଯେତେକ ରାଜା ସମସ୍ତେ କଂସ ଅଙ୍ଗ ବଳ, କଂସ ସଙ୍ଗତେ ଗୋଡ଼ାଇ ଅଛନ୍ତି ସୈନ। ଅସଂଖ୍ୟ ପରିଦିଶନ୍ତି ଅସୁର ସୈନ୍ୟ, ମୁଖରାବ ଶବଦରେ କମ୍ପେ ତ୍ରିଭୁବନ। ନବକୋଶ ମାଡ଼ି ସୈନ୍ୟ ଆସୁଛନ୍ତି ଘୋଟି, ମଞ୍ଚରେ ପାଦ ଆକାଶେ ଥାଇ ମଥା ଗୋଟି। ପାଦ ଭରେ ଦଲ ଦଲ ହେଉଛି ମେଦିନୀ, ନ ସହି ବସୁନ୍ଧରାର ଫାଟଇ ମୂର୍ଧନି। ଥାଟକୁ ଦେଖି ଗୋସିଂହ ତରସ୍ତ ହୋଇଲା, ସୈନ୍ୟଙ୍କ ବିଶ୍ୱମୂରତି ଦେଖି ଭୟ କଲା। ସାରଥି କି ବୋଲେ ଦେଖ ଅଗୋଚର ଥାଟ, ଏ ସୈନ୍ୟକୁ ଦେଖି ମୋତେ ନଦୀ ସଇ ବାଟ। ଧାତିକାରେ ରଥ ଗୋଟା ଲେଉଟାଇ ନେଲା, ମନ୍ତ୍ରୀ କି ଘେନିଣ ରାଏ ବସି ବିଚାରିଲା। ଅନେକ ପାଣି ଦ୍ରବ୍ୟ ସେ ରଥରେ ପୁରାଇ, ସହସ୍ରେକ ମତ ହସ୍ତି ଅଙ୍କୁଶ ଲଗାଇ। 4 ସହସ୍ରେକ ଅଶ୍ୱ ସହସ୍ରେ ତରୁଣୀ, କଂସାସୁର ଛାମୁରେ ସେ ସମର୍ପିଲାଣି। ସନ୍ଧି କରିବାକୁ କଂସ ଛାମୁରେ ମିଳିଲା, କୃତାଞ୍ଜଳି ହୋଇ ତାର ଆଗେ ଉଭା ହେଲା। ଅନେକ ପୁର ସରି ସେ କହି ବଚନ, ଛାମୁକୁ ଅଇଲି ଦିଗ ବିଜୟ ଶୁଣିଣ। ଏହା କହିଣ କଂସକୁ କଲା ବହୁ ପୂଜା, ଆନନ୍ଦ ହୋଇ ବାହୁଡ଼େ କଂସାସୁର ରାଜା। ଗୋସିଂହ ରାଜାର ସୈନ୍ୟ ଚଳିଲେ ତା ସଙ୍ଗେ, ମିଳିଲେ ଯାଇ ଗାନ୍ଧାର ସେନ ରାଜ ଲାଗେ। ଗାନ୍ଧାର ସେନ କଂସର ବାରତା ପାଇଲା, ସତେ ଭାର ଦ୍ରବ୍ୟ ଘେନି କଂସକୁ ପୂଜିଲା। ସନ୍ଧାନ ଘେନି ଛାମୁରେ ଯାଇ ଉଭା ହୋଇ, କର ଯୋଡ଼ିଣ କହଇ ହୋଇଣ ବିନଇ। ସତେକ ମତ ହସ୍ତି ହେ ବେନି ସତ ନାରୀ, ଛାମୁରେ ଦେଇ କହଇ ବହୁ ପୁର ସରି।
ତହୁଁ କଂସାସୁର ସମ ଦଣ୍ଡ ଚଳାଇଲା। ସିଂହନାଦ ପର୍ବତରେ ପ୍ରବେଶ ହୋଇଲା। ସିଂହନାଦ ନାମେ ତହିଁ ଅଛଇ ନୃପତି। କଂସକୁ ସେ ଆଣିଦେଲା 300 ହସ୍ତି। ତହୁଁ କଂସ ରାଜା ଚଳି ଯାଇ ଅତି ବେଗେ। ସମ୍ଭ୍ରମେ ମିଳିଲା ଯାଇ ସୌରାଷ୍ଟ୍ର ଆଗେ। ତ୍ରିଗର୍ତ୍ତେଶ୍ୱର ବୋଲି ଯେ ତହିଁର ନୃପତି। ସେ ନେଇ କଂସକୁ ଦେଲା 400 ହସ୍ତି। ସନ୍ଧାନ ମାନ ତ୍ରିଗର୍ତ୍ତେଶ୍ୱର ଠାରୁ ଘେନି। ପଞ୍ଚବନ ପର୍ବତେ ପ୍ରବେଶିଲା ପୁଣି। ତହିଁର ନୃପ ନାରକା ସୁର ମହାରାଏ। ଅତି ବଡ଼ି ରାଜା ସେହି ପୃଥ୍ୱୀରେ ଅଜଏ। ଅପ୍ରମିତ ବଳ ତାର ନ ଯାଏ କଳଣା। 32 କ୍ଷୌଣି ବଳ ଅଟେ ଅଳକଣା। ଗନ୍ଧର୍ବ ରାକ୍ଷସ ଆଦି ତାର ଭୟ ନାହିଁ। ବଧିଲା ଅନେକ ରାଜା ଗଣ ନରସାଇଁ। ରାଜା ମାନଙ୍କ ଦୁହିତା ବଳାତ୍କାର ନେଲା। ଆପଣାର ନବରେ ସେ ସବୁ ଠୁଳ କଲା। ଅଟନ୍ତି ରାଜା ମାନଙ୍କ ଯେ ମାନବ ଯୁବା। ଏକା ବେଳେ ଆଉ ଆଣି ସବୁ ହେବା ବିଭା। ସଂକଳ୍ପ କରିଛି ଏକ ଦିନେ କରି ସଭା। ଲକ୍ଷେ କରାଣୀ ଆଣିଲେ ହୋଇବ ସେ ବିଭା। ତେଣୁ କରି ରାଜ ଯେମା ସବୁଠାରୁ ଆଣି। ଅନ୍ତପୁରେ ରଖିଅଛି ଯତ୍ନେ ନୃପମଣି। ଅତି ବଳବନ୍ତ ଅଟେ ସେ ଅସୁର ରାୟ। ଦେବ ଦାନବ ମାନବେ ନାହିଁ ତାର ଭୟ। ସେ ରାଜା ରାଜ୍ୟ ମିଳିଲେ ଯାଇ କଂସାସୁର। ଅନ୍ତପୁରେ ସେ ନାରକା ଶୁଣି ବୀର ତୁର। ବାହାରେ ଆସି ମନ୍ତ୍ରୀ କି ବୋଲେ ନୃପ ସାଇଁ। କାହିଁର ବୀର ତୁର ତୁ ପଚାର ହୋ ଯାଇ। ଏଡ଼େ ଭରସାର ସାରେ କାହାର ହୋଇଲା। ମୋହର ରାଜେ କେ ବୀର ତୁର ବଜାଇଲା। ମନ୍ତ୍ରୀ ବୋଇଲା ଭୋଦେବ ଅପୂର୍ବ କଥାଏ। ଯେ ବଣ ଦେଶର ସେହି ଅଟେ ମହାରାଏ। ସାବଧାନେ ଶୁଣ ଦେବ ବୁଝିଅଛି ଯାହା। ଉଗ୍ରସେନ ରାଜା ପୁତ୍ର କଂସ ନର ନାହା। ମହାବଳୀ ଅଷ୍ଟମଲ୍ଲ ଅଛନ୍ତି ତା ସଙ୍ଗେ। କ୍ଷଣକେ ଜିଣି ପାରନ୍ତି ପୃଥ୍ୱୀ ରଣ ରଙ୍ଗେ। 56 କୋଟି ଯାଦବ ସର୍ବେ ରଣ ରଙ୍କା। ମହାଘୋର ସଂଗ୍ରାମକୁ ନ କରନ୍ତି ଶଙ୍କା। କାଳ ଦମନ ଯେ ବାଣ କରା ନୃପମଣି। ବଜ୍ରନାଭ ଆଦି କେହି ନ ପାରିଲେ ଜିଣି। ସମସ୍ତରି ରାଜା ମାନେ ରଣେ ଗଲେ ହାରି। ସମସ୍ତ ରାଜା ଅଛନ୍ତି ତାର ସେବା କରି। ପ୍ରତାପୀ ମହାରାଜା ସେ ଅତି ବଳବନ୍ତା। ଏ 3 ପୁରେ ତାହାକୁ ନାହିଁ ନା ଜିଣନ୍ତା। ଯଦ୍ୟପି ଆପେ ଆସିବେ ଦେବ
ଦେବ ତ୍ରିପୁରାରୀ। କଂସ ସଙ୍ଗେ ସଂଗ୍ରାମରେ ନିଶ୍ଚୟ ଯିବେ ହାରି। ମନ୍ତ୍ରୀର ବଚନ ଶୁଣି ନାରକା ବୋଇଲା, ଏ କଥାରେ ମୋତେ ମନ୍ତ୍ରୀ ସନ୍ଦେହ ଲାଗିଲା। କଂସାସୁର ରାଏ ବୋଲି କହିଲ ମୋ ଆଗେ, ଏଡ଼େ ବଳ ବୀର୍ଯ୍ୟ ତାର ହେଲା ଯେଉଁ ବାଗେ। କେ ବଣ ଦେବତା ତାକୁ ହୋଇଅଛି ସାହା, ମାନବେ କେଡ଼େ ଯୋଦ୍ଧା ଶୁଣି ନାହିଁ ଏହା। ମୋହ ଭଳି ଲୋକ ସଙ୍ଗେ ଯୁଝି ଆସିଅଛି, ନିଶ୍ଚୟ ଜାଣିଲି ସେହି ନ ଜାଣଇ କିଛି। ଯମ ଭୁବନ ପ୍ରାର୍ଥନା କରୁଅଛି ଆସି, ଆପଣା ଗଳେ ଲଗାଉ ଅଛି କାଳ ଫାସି। ଦେହ ବହି ଜୀବନକୁ ଛାଡ଼େ କିମ୍ପାସ, ନିଶ୍ଚୟ ଜାଣ ସେ ମୁଢ଼ା ଏଥେ ଜୀବନାଶ। କୋଟି ଇନ୍ଦ୍ର ସମ ହେଲେ ଜିଣିବି ମୁଁ ଧରି, ମାନବ ମାତ୍ର ସିନା ସେ କାହୁଁ ମୋତେ ସରି। ଆଚମ୍ବିତ ହୋଇ ରାଜା କୋପେ ପ୍ରଜ୍ୱଳିଲା, ମନ୍ତ୍ରୀର ବଚନ ଶୁଣି ଆସନ ଉଠିଲା। ଏକ୍ଷଣି ତାକୁ ଜିଅନ୍ତା ଆଣି ବଇଁ ଧରି, ଯାଦବ ବଳ ସହିତେ ଅଷ୍ଟମଲ୍ଲ ମାରି। ମହାରାଜା ଆଜ୍ଞା ଦେଲା ସୈନ୍ୟ ବେଗେ ସାଜ, ଶୁଣି ମାହୁନ୍ତେ ସାଜିଲେ ଅସଂଖ୍ୟ ଯେ ଗଜ। 70 ସହସ୍ର ତୁରଗ ଆଣିଲେ କବାଛି, 8 ଲକ୍ଷ ମାହୁନ୍ତଙ୍କ କରେ କୁନ୍ତ ଅଛି। 9 ଲକ୍ଷ ରଥ ମଣ୍ଡି ଅଛି ଅତି ରାଗେ, ସମଦଣ୍ଡ ସଜ କରି ଚଳିଗଲେ ବେଗେ। ଆପେ ଯାଏ ମହାରାଜା ଦିବ୍ୟ ବେଶ ହୋଇ, ସମରେ ସେ ବିଜେ କଲା ରଥେ କ ଆରୋହୀ। ବେନି କୋଟି ରଥ ସାଜେ 3 କୋଟି ଗଜ, ଅସଂଖ୍ୟ ପଦାତି ରଣେ ହୋଇଲେ କସଜ। ଶବଦରେ କମ୍ପୁଅଛି ବ୍ରହ୍ମାଣ୍ଡ ଶପଥ, ଆକାଶେ ଅଦୃଶ୍ୟ ହେଲେ ଛାୟା ଦେବୀ କାନ୍ତ। ହାତୀ ରଥି ପଦାତିକ ବୀର ରଣ ଯୋଧି, ସାଜିଲେ ସଂଗ୍ରାମେ ସମ ଦଣ୍ଡର ଯେ ବିଧି। ପୁତ୍ର ଭଗଦତ୍ତ ଆସେ ହସ୍ତିଏ ଆରୋହୀ, ଆଗୁଆଣି ଦଣ୍ଡେ ସେହୁ ଗଲା କଚଳାଇ। ଆଲମ୍ବ ଲକ୍ଷେ କମେଘ ଡମ୍ବରୁ ଯେ ଛତା, ଉଦଣ୍ଡ ଲକ୍ଷେ ଉଡ଼ାଇ ଯାଏ ବଳବନ୍ତା। ନାରକାସୁର ଅନେକ ସମାରୋହେ ଗଲା, ନଗର ବାହାରେ ଥାଟ ପଟୁଆର କଲା। ବିଜି ଘୋଷ ବୀର ତୁର ବାଜେ ଗରୁଟାଣ, ଶଙ୍ଖ ମହୁରୀ ଘୁମୁରା ବାଜେ ଅପ୍ରମାଣ। କଂସାସୁର ଆଗେ ଯାଇ ଡଗର କହିଲା, ସମଦଣ୍ଡ ଘେନି ବୀର ନାରକା ଅଇଲା। ବଳ ପ୍ରମିତ ତାର ଚତୁରଙ୍ଗ ସୈନ୍ୟ, ଯାହାର ବାହାନ୍ତେ କମ୍ପେ ଏ 3 ଭୁବନ। ଭଗଦତ୍ତ ବୋଲି ପୁତ୍ର ଅଟେ ରଣରଙ୍କା,
ଆଗୁଆଣି ଦଣ୍ଡେ ଅଛି ନାହିଁ ତାର ଶଙ୍କା। ଆମ୍ଭଙ୍କୁ ଦେଖିଣ ବେଗେ ଧାଇଁଲା ସେ ରାଗେ। ବେନି ଥାଟ ଅଧୋମୁଖେ ଗରୁ ଯୁଦ୍ଧ ଲାଗେ। ଡଗର ମୁଖୁଏ ସନ ବାରତା ପାଇଲା। ଅଷ୍ଟମଲ୍ଲଙ୍କୁ ପାଶରୁ ଡକାଇ କହିଲା। ଶୁଣ କେସି ବୀର ଚାର କହେ ଯାହା ଯାହା। ସାବଧାନ ହୋଇ ତୁମ୍ଭେ ଶୁଣିଲ କି ତାହା। ନାରକାସୁର ଯେ ଆଜ କରିବ ଆରେଣୀ। କାହା ବିଚାରକୁ କିସ ଆସେ ବୀରମଣି। ବଳବନ୍ତ ଯୋଦ୍ଧା ଅଟେ ସେ ଅସୁର ରାୟ। ଦିଗପାଳ ମାନେ ତାକୁ କରନ୍ତି ଯେ ଭୟ। ଯୁକତେ ପୃଥିବୀ ଦେବୀ ଜାତ କଲା ତାକୁ। ମଞ୍ଚରେ ସମାନ ଯୋଦ୍ଧା ଅଛି କି ଏହାକୁ। ରାଜା ଯେ କହିଲା ତାଙ୍କୁ ଏସନକ ବାଣୀ। ଦ୍ରହସିତ ହେଲେ ଅଷ୍ଟ ମଲେ ତାହା ଶୁଣି। କେସି ବୋଲଇ ଆମ୍ଭର ଅଛି କିଏ ଭାଗ୍ୟ। କଥାଏ ମାଗିବୁ ଯେବେ ନ କରିବ ରାଗ। ସବୁ ରାଜାଙ୍କ ସଙ୍ଗତେ ଆପେ ଆଗ ଯୁଝ। ଆଜର ସଂଗ୍ରାମେ ଆମ୍ଭ ବଳ ବୀର୍ଯ୍ୟ ବୁଝ। ଏ କଥାରେ ସନମତ କଲେ ବୀରମଣି। ଆମ୍ଭେ ସଂଗ୍ରାମେ ତାହାକୁ ଧରିଦେବୁ ଆଣି। ଆଜର ସଂଗ୍ରାମେ ତୁମ୍ଭେ ଶସ୍ତ୍ର ନ ଧରିବ। ଆମ୍ଭେ ନ ପାରିଲେ ପଛେ ତୁମ୍ଭେ ଆବରିବ। କଂସ ବୋଇଲା ହୋ ଆମ୍ଭେ ସନମତ କଲୁ। ନାରକାସୁର ସମର ଗୋଟା ସମର୍ପିଲୁ। ନାରକା ସଂଗ୍ରାମେ ତୁମ୍ଭେ ସମସ୍ତେ ହୋରହ। ନ ପାରିଲେ ଆସି ପଛେ ମୋ ଆଗରେ କହ। ଯାଦବଙ୍କୁ ରାଇ ଆଜ୍ଞା ଦେଲା କଂସ ଦେବ। ସୈନ୍ୟ ଘେନି ତୁମ୍ଭେ ଅଷ୍ଟ ମଲ୍ଲ ସଙ୍ଗେ ଥିବ। କଂସ ମୁଖରୁ ଏ ସନ ଦୃଢ଼ ବାକ୍ୟ ଶୁଣି। ମହାବୀର ମାନେ ଉଠିଲେ ତକ୍ଷଣି। ରେ କାର କରି ଥାଟ ପଡ଼ିଲେ କମାଡ଼ି। ହୁଙ୍କାର ଧ୍ୱନି କରିଣ ଛାଡ଼ି ସିଂହ ରଡ଼ି। ଏକ କୁଆରେ କତହିଁ ଉପ୍ରୋଧ ଛାଡ଼ିଲେ। ଗଦା ମୁଦୁଗର ଛେଲ କୁନ୍ତ ପହୁଡ଼ିଲେ। ମାରନ୍ତି ଅଧରେ ଦନ୍ତ ଚାପି ବଜ୍ର ମୁଷ୍ଟି। ଏକ ଉପରେ ଆରେକ ପହୁଡ଼ିଲେ ଯଷ୍ଟି। ରଥ ଗଜ ଅଶ୍ୱ ଚଢ଼ି ହେଲେ ଆଗୁସରି। କୋଟି କୋଟି ନାରାଚ ସେ ରୋଷ ଭରେ ମାରି। ରକତରେ କରଦମ ହେଲା ମହାସ୍ଥଳୀ। ମେଦ ମାଂସକୁ ଭୁଞ୍ଜନ୍ତି ଦେବୀ ମାନେ ମିଳି। କିଳି କିଳା ନାଦ କରି ଧାମନ୍ତି ସେ ରଙ୍ଗେ। ରକତ ବିଲେପନ ଯେ ଭୈରବୀ ଅଙ୍ଗେ। ଶୂଳପାଶ ଅଙ୍କୁଶ ଯେ କରେଣ ତ୍ରିଦଣ୍ଡୀ। ରଣେ ରଙ୍ଗେ ବିହରନ୍ତି ପିଶାଚୁଣୀ ଚଣ୍ଡୀ। ଗଡ଼ନ୍ତି ପଡ଼ନ୍ତି ବୀରେ କରି ରଣ ରଙ୍ଗ। ଖଣ୍ଡା ଶାବଳ ଯେ କୁନ୍ତ ଲାଗିଅଛି ଅଙ୍ଗ। ଅପାର ଘୋର ସଂଗ୍ରାମ କଲା କନାରକା। ଦେଖିଣ ଯାଦବ ବଳ ହୋଇ
ତାଟକା। ରଣଭଙ୍ଗ ହୋଇ ବୀର ପଳାଇଲେ ଡରେ, ପକାନ୍ତେ ନାରୀଚମାନ ପଡ଼ଇ ପିଠିରେ। ମହାଘୋର ସଂଗ୍ରାମ ଯେ ହେଲା ଅନ୍ୟନି, ପରକେ ଆପଣା ବୋଲି ନ ପାରିଲେ ଚିହ୍ନି। ଏକର ହସ୍ତରୁ ନିଏ ଆରେ କଉଛୁଡ଼ି, ତରସ୍ତେ ଯାଦବ ବଳ ଗଲେ ରଣ ଛାଡ଼ି। ଧାଇଁ ଗଲେ ଅଷ୍ଟମଲ୍ଲେ ହୋଇ ଆଗ ବଢ଼ି, ନାରକାସୁରର ଚାରି ପାଖ ଗେରି ବେଢ଼ି। ପାକ୍ରମେ ଯେ ମହାବଳୀ ଧାଇଁ ଯାଇ ଆଗେ, ମେରୁର ଆଗରେ ଯେହ୍ନେ ଐରାବତ ନାଗେ। ସମର କରନ୍ତି ଅଷ୍ଟ ମଲ୍ଲ ପରି ଘାଇ, ମାର ମାର ଶବଦରେ କର୍ମ ଉଛୁଳଇ। ଦେଖି ଅତି ଗୁରୁ ରଣ ଭଗଦତ୍ତ ଯୋଧି, ଯୋଗାନ୍ତ ସିଦ୍ଧାନ୍ତ ବିଦ୍ୟା ଜାଣେ ମୌଷଧି। ସୈନ ଦଶ ଅର୍ବୁଦ ସଙ୍ଗେ ତାର ନେଇ, ରୁହ ରୁହ ବୋଲି ବୀର ଆଗେ ଉଗାଳଇ। ବିନ୍ଧ୍ୟଗିରି କି ହାବୋଡ଼େ ଯେହ୍ନେ ଗିରିମାଳ, ତେମନ୍ତ ଦିଶଇ ଭଗଦତ୍ତ ମହିପାଳ। ଅଷ୍ଟମଲ୍ଲଙ୍କର ରୂପ ଦେଖି ଭଗଦତ୍ତ, ବିଚାରେ ସନ ଜନ୍ତୁ କାହୁଁ ହେଲେ ଜାତ। ଅରିଷ୍ଟ ସଂଯୁତ ଏହି ସଙ୍କଟ ସ୍ୱରୂପ, ଦେଖି ଶୁଣିଲା ନାହିଁ ଯେ ସନକ ରୂପ। ଏତେ ବୋଲି ଆଗରୁ ସେ ଓଗାଳିଲା ଯାଇ, ଧାତିକାରେ ଅଷ୍ଟମଲ୍ଲ ମିଳିଲେ କତହିଁ। ଷଣ୍ଢା ସକଟା ଅସୁର ଥିଲେ ଆଗ ହୋଇ, ହସ୍ତଦଣ୍ଡ ଦେଖିଣ ସେ ବେଗେ ଗଲେ ଧାଇଁ। ପ୍ରଚଣ୍ଡ ନାଦ କରିଣ ଧରି ଥୋର ହସ୍ତ, ବୁଲାଇଣ କଚାଡ଼ନ୍ତି ମହାବଳବନ୍ତ। ଦନ୍ତ ଉପାଡ଼ି କାହାର ଉପାଡ଼ନ୍ତି ଶୁଣ୍ଢ, ବୁକୁ ବିଦାରି କାହାକୁ କରି ଖଣ୍ଡ ଖଣ୍ଡ। ମାରନ୍ତି କାହାର କୁମ୍ଭ ସ୍ଥଳେ ବଜ୍ର ମୁଷ୍ଟି, ଗଳ ଗାଜି ପଡ଼ନ୍ତି କା ଶିର ଯାଏ ଫାଟି। ଲାଞ୍ଜ ଧରିଣ କାହାକୁ ଦିଅନ୍ତି ପକାଇ, ବିକତି ମାରି ତାହାକୁ ଦିଅନ୍ତି ଘଉଡ଼ାଇ। ଧାମନ୍ତି ସେରେରେ କାର କରି ଗଳ ଗାଜି, ହସ୍ତୀଙ୍କ ଉପରେ ନେଇ କଚାଡ଼ନ୍ତି ବାଜି। ଦରାଣ୍ଡି ବୀରେ ମାରନ୍ତି ଧରି ମହାରୋଷେ, ଭାଙ୍ଗି ଭଗଦତ୍ତ ସୈନ୍ୟ ନ ରହିଲେ ପାଶେ। 10 ଅର୍ବୁଦରୁ 8 ଅର୍ବୁଦ ପଡ଼ିଲା, 2 ଅର୍ବୁଦ ଘେନିଣ ଭଗଦତ୍ତ ଗଲା। ଯେ ବଣ ଠାରେ ନାରକା ବୀର ଅଛି ରହି, ରଣଭଗ୍ନ ହୋଇ ଭଗଦତ୍ତ ମିଳେ ଯାଇ। ଦଣ୍ଡଭଗ୍ନ ଦେଖିଣ ସେ ନାରକା ଅସୁର, କମ୍ପଇ କଦଳୀ ପତ୍ର ପ୍ରାୟ ତା ଶରୀର। ସାରଥି ବୋଇଲେ ମୋର ରଥ ବାହୁ କିନା, ଭାଙ୍ଗିଲେ ଥାଟ ପଡ଼ିଲେ ଅନେକ ମୋ ସେନା। ଅକାରଣେ ଶତ୍ରୁ କାହୁଁ ମିଳିଲେ କଆସି,
एड़े बड़ राज्य मोर पकाइले ध्वंसी सैन्यक विकल आउ देखिबि बा केते ए मोहर देह जाक कंपे जेने बादे आरे आरे सारथी मो रथ बेगे बाह मोर थान्ते सैन्य मोर होइले निसह एही क्षणी सैन्य जाक मारिबि बिकोती प्राण घेनी तुम्भे आज जीव किरे बर्ती एते बोली श्रीभुजरे धइला कोदंड मंत्र बळे बिंधिला से 60 लक्ष कांड पुणी अविश्राम बाण बिंधिला करागे चलिले नाराच माने गगनर बेगे शुणी 50 सहस्र बाण मारे टाणी बाहानादि करिण से बिंधे पुणी पुणी निश्वास के बिंधई से बाण कोटि कोटि बाण मान गले शून्य मंडल को घोटी शून्य मंडल पर्यंत घोटे देवसर दिवसरे न दिसिले देव दिनकर देवसर देखी केसी पातिला मुंड पड़ी बाण माने होई गले खंड खंड मुन पोड़ी होई जाई पड़िले उपुड़ी लज्जा पाई बाण मान गले कबाहुड़ी बादल बाण बिंधिला नार काजे टाणी मुख विस्तारी धइला गर्भे केसी पुणी बेळु बेळ नारकार कोप जे बढ़ई अग्निसर वज्रसर मागई निठाई पर्वता बारुणा मेघा आदि जेते सर मारई नारका करी गर्जन पार नागपाश काल पाश कुंत गदा जष्टी 16 मुदुगर नेई ता उपरे पीटी काहीं रे नहिला सेही केसी देह भेद देखी नारका असुर पाइला विषाद पुणी से लखे बाण बिंधिला ता सिरे 20 बाण बिंधिला पुणी कोप भरे केसी बोइला नारका सुर मुख चाही देवसर मान थिले पेश कि ना तुही समस्ते पर बोलंती तोते महाजोधी केते संधि जानू आजी जानिबा तो बुद्धि जेसने तु ईश्वरंकु करिअछु सेवा केसने बर देइछि तोते महादेवा किंचित संग्राम कुत नहिला ता बळ आंभर शस्त्र बारेक पारिले संभाळ तोहर देह को एबे पारिले तू रख नहिले तू एही क्षणी संजमनी देख एमंत कही सकती माइला करागे नारकासुर काटिला ताहा अति बेगे मंत्र बळे ब्रह्म बाण माइला नारका केसी गिली देला देखी होइला ताटका वैष्णवी चक्र गोटा नारका बुलाई केसी बेकसळ खरे माइला निठाई
ତିଳେ ନ ଭେଦିଲା ଚକ୍ର ଦାଢ଼ ହେଲା ବଙ୍କା। କର କର ହୋଇ କେଶୀ ହସଇ ନିଶଙ୍କା। ଧାଇଁ ଯାଇ କେଶୀ ଉଠେ ରଥର ଉପରେ। ନାରକା ତାକୁ ସାଉଁଟି ଧଇଲା କକରେ। କେଶୀ ତାହାକୁ ଧଇଲା ବଳବନ୍ତପଣେ। ଦୁହେଁ ମହାଯୋଦ୍ଧା କେହି ନ ଘୁଞ୍ଚନ୍ତି ରଣେ। ଗଡ଼ାଗଡ଼ି ଧରା ଧରି ମରାମରି ହୋଇ। ଖାଲ ଢିପ ସମତୁଲ କଲେ ରଣଭୂଇଁ। ଆହୋବଳ ଥାଟ ଦେଖି ଆଡ଼ ହୋଇଗଲେ। ଦେଖଣା ହାରି ହୋଇଣ ସମର ଦେଖିଲେ। ନାରକାସୁର କେଶିକି ଧଇଲା କବଳେ। ବୁଲାଇ କୁରାଳ ଚକ୍ର ପ୍ରାୟ ଅନ୍ତରାଳେ। କଚାଡ଼ିଲେ ନେଇ ତାକୁ ଶିଳାର ଉପରେ। ଅଚେତା ହୋଇଣ କେଶୀ ପଡ଼ିଲା ଭୂମିରେ। ଅଘାବକା ଷଣ୍ଢାଦି ବୀରମାନେ ଆସି। ପ୍ରହାରିଲେ କୁନ୍ତ ଯଷ୍ଟି ରଣଗୋଳେ ପଶି। ମହାବଳବନ୍ତ ସେହି ନାରକା ଅସୁର। ରଥରେ ବସି ଧଇଲା କରେ ଧନୁଷର। କୋଟି କୋଟି ନାରାଚ ସେ ମାଇଲା ନିଠାଇ। ଅଘାଦି ବୀରଙ୍କର ଅଙ୍ଗ ଦେଲା ଛାଇ। ଏମନ୍ତ ବେଳେ ଚେତନା ପାଇଲା ସେ କେଶୀ। ଦେଖିଲା ନାରକା ରଥ ପରେ ଅଛି ବସି। ଧାଇଁ ଯାଇ ତାର ରଥ ଧଇଲା ସେ ରାଗେ। ଦେଖି ନାରକା ରଥରୁ ଡେଇଁ ପଡ଼ି ବେଗେ। ଅଘାବକା ଯାଇ ତାର ଆଗେ ହେଲେ ଉଭା। ଗଦା କରେ ସେ ନାରକା ପାଉଅଛି ଶୋଭା। ଅଘାବକା ସଙ୍ଗତରେ କରଇ ସମର। ପଛ ଆଡ଼ୁ ଧାଇଁ ଯାଇ କେଶୀ ମହାବୀର। ନାରକାସୁର କେଶକୁ ଧଇଲା କବଳେ। ଟେକି ଆଣନ୍ତେ ତା ପାଦ ନ ପଡ଼ିଲା ତଳେ। ସୈନ୍ୟ ତାହାର ଗୋଡ଼ାଇ ଅଛନ୍ତି ତା ପଛେ। କେଶୀ ନାରକାକୁ ଘେନି ଯାଏ ଅନ୍ତରୀକ୍ଷେ। ବାମ କରେ କେଶ ତାର ଧରି ଅଛି ଟାଣି। କଂସକୁ ବୋଲେ ଭୋ ଦେବ ବେଗେ ପକାହାଣି। କଂସ ବୋଇଲାରେ କେଶୀ ନାରକାସୁର। ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ଏକ ଗୋଟା ବୀର। କର୍ମର ବଳେ ଆଜି ପଡ଼ିଅଛି ଧରା। ଅସୁର ବୀର ମଧ୍ୟରେ ଏହି ଧନୁର୍ଦ୍ଧରା। ଏହା କହି ଗୌରବ କଲା କଂସ ବୀର। ମନ୍ତ୍ରୀ କି ଚାହିଁ ବୋଇଲା ନାରକା ଅସୁର। ବାଛି ବାଛି ପାଣି ଦ୍ରବ୍ୟ ଆଣ ବେଗେ ଯାଇ। କଂସକୁ ତ ଶିବା ଭେଟି ଦ୍ରବ୍ୟମାନ ଦେଇ। ଶୁଣିଣ ମନ୍ତ୍ରୀ ସେଠାରୁ ବେଗେ ଚଳିଗଲା। ସକଟରେ ପାଣି ଦ୍ରବ୍ୟ ମାନ ପୁରାଇଲା। କଂସର ଛାମୁରେ ତାହା ଥୋଇଲା କନେଇ। କଂସ ରାଜା ବୋଲଇ ଯେ ନାରକାକୁ ଚାହିଁ। ଆମ୍ଭର ଥାଟରେ ତୁମ୍ଭେ ହେଲ ସେନାପତି। ଚାଲ ଆମ୍ଭ ସଙ୍ଗତରେ
ଯିବା ହୋଇ ସାଥୀ। ନାରକା ବୋଇଲା ରାଏ ଗଲେ ତୁମ୍ଭ ସଙ୍ଗେ। ମୋ ନାମ ଶୁଣି ଯେତେକ ରାଜା ମହି ଭାଗେ। ଦେଖା ଦରଶନି ଧନ ଦେବେ ମୋତେ ଆଣି। ପଛରେ ତୋତେ ନିନ୍ଦିବେ ସର୍ବନୃପମଣି। ବୋଲିବେ ନୃପତିର ବଳ ବୀର୍ଯ୍ୟ ନାହିଁ। ନାରକା ଅସୁର ସଙ୍ଗେ ମୈତ୍ର ଏ ହୋଇ। ତାହାକୁ ସଙ୍ଗରେ ଘେନି ସାଧୁଛି ଜଗତ। ଏଣେ ତ ସଙ୍ଗେ ଯିବାର ନୁହଁ ଉଚିତ। ବିଚାର ତୋ ମନକୁ ଗଲା କିଏ କଥା। ତୁ ମହାବୀର ଏ କାଳେ ତ୍ରିଜଗତ ମାତା। ତୋତେ ଯେ ଅସାଧ୍ୟ ଦେବ ପଠାଇବୁ ତାର। ଥାଟ ଘେନି ସାହା ହୋଇ କରିବି ସମର। କଂସର ମନକୁ ଏହି କଥା ଯୋଗାଇଲା। ବାୟବ୍ୟ କୋଣକୁ ତହୁଁ ଦଣ୍ଡ ଚଳାଇଲା। ନାରକା ତାର ପୁରକୁ ଗଲା ଦଣ୍ଡ ଘେନି। କଂସ ଅସୁର ପ୍ରତାପେ କମ୍ପଇ ମେଦିନେ। 17 ଲକ୍ଷ ପର୍ବତ ଦକ୍ଷିଣରେ ଛାଡ଼ି। ଗଣ୍ଡୁକୀ ନଦୀର ତୀରେ ସମଦଣ୍ଡ ଭିଡ଼ି। କୁଞ୍ଜଗଳ ଦେଶେ ଯାଇ ମିଳିଲେ ତା ସୈନ୍ୟ। ହସ୍ତିଙ୍କର ଘଣ୍ଟାରବ ପଦାତି ଗର୍ଜନ। ରଥଙ୍କର ଚକ ଘୋଷ ଅସହେ ସାରବ। ଓଟଙ୍କର ଘୋର ଧ୍ୱନି ଶୁଭେ ଅସମ୍ଭବ। ପଦାଘାତେ ଭାଙ୍ଗି ଚୂନା ହୋଏ ଶାଳ ଶିଳ। ମୁଖରାବ ଶବ୍ଦ ଯେହ୍ନେ ସିନ୍ଧୁର ଚହଳ। ଏକ ଚଳନ୍ତେ ଆରେକ ରଥ ଯାଏ ଜିଣି। ବିବିଧ ଛନ୍ଦେ ବାଜଇ ବାଦ୍ୟ ଘୋର ଧ୍ୱନି। ଗଣ୍ଡୁକୀ ନଦୀର କୂଳୁ 3 ଜୁଣ ଗଲେ। ଖଣ୍ଡଗିରି ତଳେ ସମଦଣ୍ଡ ଯେ ରହିଲେ। ବିଶାସ ଏ ଯୋଜନ ସେ ପର୍ବତର ଉଚ୍ଚ। 32 କୋଶ ଓସାର ଅଟଇ ସୁସଞ୍ଚ। ପର୍ବତ ତଳ ଉପର ନୀଳବର୍ଣ୍ଣ ଜ୍ୟୋତି। ମୁକୁତେଶ୍ୱର ଲିଙ୍ଗ ଯେ ତହିଁ ଏକ ମୂର୍ତ୍ତି। କୋଳାହଳ ନାମ ବନ ପର୍ବତର ତଳେ। ଶାଳଗ୍ରାମ ଉପୁଜଇ ତହୁଁ କାଳେ କାଳେ। 3 କୋଶ ଉତ୍ସର୍ଗ ସେ ପର୍ବତର ତଳି। ବଜ୍ରକୀଟ ମାନେ ତହିଁ କରୁଥାନ୍ତି କେଳି। ସେ ସ୍ଥାନେ ପ୍ରବେଶ ହେଲା କଂସ ନରପତି। ବହୁତ ପୋକ ଚରନ୍ତି ତହିଁ ଦିବାରାତି। ଦିଶନ୍ତି ଯେ ଗୋଟି ଗୋଟି କୀଟ ନାନା ବର୍ଣ୍ଣ। କର ଚରଣ ଆଙ୍ଗୁଳି ଦିଶେ ଭିନ୍ନ ଭିନ୍ନ। କିୟ ବା କହିବା ସେହି ପୋକଙ୍କ ମହିମା। ଆପେ ନିର୍ମାଣ ହୁଅନ୍ତି ବିଷ୍ଣୁ ମହାତ୍ମା। ପ୍ରତ୍ୟକ୍ଷେ ବିଷ୍ଣୁ ମୂରତି ଅଟେ କୀଟ ଗୋଟି। ହରିହର ବ୍ରହ୍ମା ରୂପେ କୀଟ କୋଟି କୋଟି। 4 ମୁଣ୍ଡ 8 ଆଖି 48 ଗୋଡ଼। 6 ବନ ଜବ ଅଙ୍ଗୁଳି ଯେ ଫୋଡ଼। ଦନ୍ତ ହୀରା ପରି ଟାଣ
ओठ हेम कांति पिठी रंग वर्ण पेट शुक्ल वर्ण ज्योति नासिका जे नील वर्ण चक्षु सूर्य परी उर्ण नाभि सूत्र कुजे नासा अग्रसरी नख गोखीर वर्ण जे ताम्र वर्ण मुंड कपोत काच वर्ण जे अग्नि वर्ण तुंड जबेक प्रमाणे पोक वज्र आंट काया शेष देवर से रूप विष्णु कूट माया शस्त्र कांड खंडा मान काटई जे देही पंचभूत पंच आत्मा तार महामयी अग्निर भितरे पड़ी न पड़े तार अंग केतेबेले से ही जीव नुहई विभंग जालांतक जुगांतक जे प्रलयांतक तेसन मूर्ति दिशे सेहि वज्रपोक सहस्रे बरसेक शिला से काटई काटी शिला गोटी चिन्ह मान भेद देई शंख चक्र अंकित जे नारायण मूर्ति मत्स्य कूर्म वराह नृसिंह दलपति बामन परशुराम रामर अवतार हरि राम बलि राम यशोदा कुमार बौद्ध कली की दश अवतार मूले वज्र कीटे जे काटंती एहा करी ठूले दामोदर मूर्ति आदि शिला कोटि कोटि विष्णु अवतार मान करी परिपाटी वर्तुल करी पर्वतु पत्थर को काटी ऐसनक प्रकारे से वज्र कीट गोटी विशुद्ध पवित्र शाल ग्राम पुण्यमय पादतक पाने गोरु ब्रह्म हत्या क्षय खंडगिरी पर्वत जे नागेश्वर पोक गंडुकी नदीर पानी ए तिनि हे एक खंडगिरी पर्वतरु सस्रवर सरे शाल ग्राम उपजई गंडुकीर तीरे खंडगिरी पहाड़रु सोहतीरे आसी शाल ग्राम देशे लागी जाले पड़े खसी जाल पातीण ताहांकु धरंती से जहूँ शाल ग्राम देशे बोली बोलोई से तहूँ प्रत्यक्ष विष्णु अटंती सेहु पुण्य देहा सुर सिद्ध मुनि पूजा करंती टी जाहा से नदी कूले रहिले कंसासुर सैन्य अनेक राजा भेटिले घेनी सैन्य धन केवल राजा हस्ती के घेनिण जुबती केही सिंहासन दंड छत्र के दियंती केवल राजा दियंती रतन भंडार केवल राजा करंती आसी नमस्कार दर्पिष्ठ दानव सेहि उग्रसेन बला अनिबार योद्धा युद्ध काले अनर्गला ब्रह्मा इंद्र रुद्रंकु जे नाही तार भीति अक्रोशी चालन्ते भये कंपे बसुमती कंस भारा भर सही न पारई पृथ्वी
ଟଳମଳ ହୋଇ କରେ ସେ ରୁଧିର ବାନ୍ତି। ଦିନୁ ଦିନ କ୍ଷୀଣ ଚିନ୍ତା ଭରେ ମହି ଦେବୀ, ନିଶି ଦିବସ ରୋଦନ କରଇ ପୃଥିବୀ। ରୁଧିର ତାନବ ଦ୍ୱାରୁ ବହେ ଖଳ ଖଳ, ସହି ନ ପାରିଣ ଦେବୀ ହୁଅନ୍ତି ବିକଳ। ଉଭା ହୋଇ ସେ ଜେଣିକି ଦିଏ କୋପ ଦୃଷ୍ଟି, କାଳା ନଳ ଅଗ୍ନି ସେହି ଦିଗେ ଜଳି ଉଠି। ନିରତେ ରୋଦନ କରେ ବସୁମତୀ ବସି, ଦିବସରେ କ୍ଷୁଧା ନାହିଁ ନିଦ୍ରା ନାହିଁ ନିଶି। ଅନେକ ଭାରା ସେ କଂସ ପୃଥିକୀ ହୋଇଛି, ଇନ୍ଦ୍ର ଆଦି ଦେବତାଙ୍କୁ ଭୟ ନାହିଁ କିଛି। ଦୁରାନ୍ତକ କାଳ ନେମି କଂସ ଅବତାର, ଅତି ବଳେ ବଳବନ୍ତା ମହାବଳୀ ବୀର। ସେହି କାଳ ନେମି ଦୈତ୍ୟ କଂସ ରୂପ ହେଲା, ଭୋଜବଂଶେ ଉଗ୍ରସେନ ପୁତ୍ର ବୋଲାଇଲା। ଏଣୁ ଏହାକୁ ତ୍ରିଦଶେ କରନ୍ତି ଯେ ଭୟ, ମହାପ୍ରତାପୀ ଅସୁର କଂସାସୁର ରାୟ। ଜୟ ଦୁର୍ଗା ମାଗୋ ତ୍ରିଭୁବନ ନିବାସିନୀ, ଅନାଦି ହିଙ୍ଗୁଳା ମାଗୋ ଦରିଦ୍ର ଧ୍ୱଂସିନୀ। ଚରାଚର ଜୀବ ମାଗୋ ତୁହି କରୁ ଜାତ, ଦେବଲୋକ ନର ନାଗ ଲୋକେର ପୂଜିତ। ଅଜନି ସମ୍ଭୂତା ମାଗୋ ହୋଇଲା ତ ଦେହି, ଆଗେ ଜାତ ହେଲୁ ଜାତ କେହି କରି ନାହିଁ। ଚତୁର୍ବେଦ ଜାତ ମାଗୋ ହୋଇଛି ତ କାଏ, ବ୍ରହ୍ମା ବିଷ୍ଣୁ ମହେଶଙ୍କୁ ଅଗୋଚର ହୋଏ। ଅଭୟା ଅପର୍ଣ୍ଣା ମାଗୋ ତିନି କାଳ ଜ୍ଞାତା, ଶକ୍ତି ଗତି ଦାୟିନୀ ମା ପ୍ରଳୟର ଖନ୍ତା। ଖଡ୍ଗ କୃପାଣ ତ୍ରିଶୂଳ ଡମ୍ବରୁ ଶକତି, ପାଶ ଅଙ୍କୁଶ ପିନାକ ଧନୁ ସୂର୍ଯ୍ୟ ଜ୍ୟୋତି। କୋଟିଏ ଆୟୁଧେ ଶୋଭା ପାଏ ଭୁଜ ଦଣ୍ଡ, ମଧ୍ୟାହ୍ନ ଆଦିତ୍ୟ ଜ୍ୱାଳା ବଳି ଯେ ପ୍ରଚଣ୍ଡ। ଶୁମ୍ଭ ନିଶୁମ୍ଭ ମହିଷା ସୁର ମହାବୀର, ରକ୍ତ ବୀଜ ଚଣ୍ଡ ମୁଣ୍ଡ ଆଦି ଯେ ଅସୁର। ବୀର ଘଣ୍ଟ ଯମ ଘଣ୍ଟ ଚାମର ବେମାଳେ, ରଣରଙ୍ଗ କରି ବଦ୍ଧ କଲ କୁତୁହଳେ। ଅନନ୍ତ କୋଟି ବ୍ରହ୍ମାଣ୍ଡେ ଅଛୁତୁ ଗୋ ବ୍ୟାପୀ, ସଚରାଚର ବ୍ରହ୍ମାଣ୍ଡ ତୁହି ସିନା ଥାପି। ଖାଙ୍କର କେଶ ବିକଟ ତୋର ଦନ୍ତ ପନ୍ତି, କାଳା ନଳ ପ୍ରାୟ ଦିଶେ ନୟନର ଜ୍ୟୋତି। ରୁଧିର ବିଲେପ ନତ ଭୟଙ୍କର ଅଙ୍ଗ, ସିନ୍ଦୁର ବର୍ଣ୍ଣ ବିଚିତ୍ର ତୋର ତନୁ ରଙ୍ଗ। ରଙ୍ଗ ଝିନ ବାସ ତୋର ହସ୍ତେ ରଙ୍ଗ ବାହି, କପାଳକୁ ତୋର ରଙ୍ଗ ଚିତା ଶୋଭା ପାଇ। ରଙ୍ଗ ଅଳତା ତୋର ମାଗୋ ରଙ୍ଗ ପାଏ, ରଙ୍ଗ କାଚ ରଙ୍ଗ ପାଟ ଓଢ଼ିଆଣି ଶୋହେ। ରଙ୍ଗ ଧନୁ ରଙ୍ଗ ସର ଖପର ଯେ କାତି, ନୀଳ ମେଘରେ ବିଜୁଳି ଯେହ୍ନେ ଝଟକନ୍ତି।
ହୀରା ମାଣିକ୍ୟ ଦୋ କଣ୍ଠେ କଣ୍ଠେ ରତ୍ନହାର ଲୋହିତ ପିଙ୍ଗଳ ଦିଶେ ସୁବର୍ଣ୍ଣ ଆକାର ଅଷ୍ଟରତନ ଜଡ଼ିତ କର୍ଣ୍ଣେ ଶୋହେ କାପ ଦେଖିବା ମାତ୍ରେ ହରଇ ସୁର ନର ଦର୍ପ ନିଶାରେ ଉଦୟ ଯେହ୍ନେ ଚନ୍ଦ୍ରମା ମଣ୍ଡଳ ଶ୍ରୀମୁଖ ମଣ୍ଡଳ ସୁଧା କରହୁଁ ଉଜ୍ଜଳ ନାସାତିଳ ପୁଷ୍ପେ ଶୋହେ ଅପୂର୍ବ ବସଣି ହେମବନ୍ତ ନନ୍ଦିନୀ ତୁ ଆଦି ଠାକୁରାଣୀ ପୃଥ୍ୱୀର ଭାରା ଭର ଗୋ ତୁହି ସେ ଧରନ୍ତା ବିନୟ ପ୍ରାର୍ଥନା ମୋର ଘେନ ଆଦି ମାତା ହରି ଭକ୍ତିର ସଲୀଳା ସାର ଏହି ଗ୍ରନ୍ଥ ଅଚ୍ୟୁତ ଦାସ ଶରଣ ସଦା ସାଧୁ ସନ୍ଥ। କଂସର ସ୍ୱର୍ଗପୁର ଆକ୍ରମଣ। ଶୁଣ ଆହେ ମୁନିବର କହେ ନର ନାହା ବିସ୍ତାରି କହିବା ମତେ ମାଗୁଅଛି ଏହା କଂସ ଦିଗ ବିଜେ ମତେ କହିଲଟି ଯାହା ତୁମ୍ଭ ମୁଖରୁ ଶୁଣିଣ ନିସ୍ତରିଲି ତାହା ପବିତ୍ର ପୁରାଣ ହରି ବଂଶୟା ଉପାଧି ଏଥି ଉତାରୁ ସେ କଂସ କଲା କେଉଁ ବିଧି ପୁରାଣେ ଅତି ପବିତ୍ର ଏହି ହରିବଂଶ ସଂକ୍ଷେପୀ କହିବା ମତେ ବ୍ୟାସ ଦେବ ଶିଷ୍ୟ ଏତେ ବୋଲିଣ ସେ ରାଜା କରପତ୍ର ଯୋଡ଼ି ପ୍ରଣାମ କରି ଶୋଇଲା ମୁନି ପାଏ ପଡ଼ି ରାଜାର ନିର୍ମଳ ଭକ୍ତି ଭାବ ମୁନି ଦେଖି ପ୍ରସନ୍ନେ କହନ୍ତି ଧ୍ୟାନ ଧାରଣାକୁ ରଖି କହନ୍ତି ଯେ ସୁକ ଯତି ଶୁଣ ତୁହରାୟ ହରିବଂଶ ଶୁଣି ତୁମ୍ଭ ପାପ କର କ୍ଷୟ ରହିଲା ଗଣ୍ଡୁକୀ ନଦୀ କୂଳେ କଂସ ରାଜା ଅନେକ ନୃପତି ତାକୁ କଲେ ପାଦ ପୂଜା ରାଜଭାର ସିଂହାସନ ଦଣ୍ଡ ଛତ୍ର ମୂଳେ ସନ୍ଧାନ ଦେଇଣ ପୂଜା କରନ୍ତି ସକଳେ ନୌ ଜୁଣ ମାଢ଼ି ରହି ଅଛନ୍ତି ଯେ ଥାଟ ମୁଖରାବ ଧ୍ୱନି ଭାଙ୍ଗେ ସିନ୍ଦୁର ମୁରାଟ ବେଳୁ ବେଳ ଥାଟ ତାର ହୋଇଲେ ଗହଳ କଳଣା ନ ଯାଇ ତାର ଅକଳିତ ବଳ ଖଣ୍ଡଗିରି ତଳେ ସୈନ୍ୟ ଅଛନ୍ତି ଯେ ରହି ନାରଦ ଋଷି ସେଠାରେ ପ୍ରବେଶିଲେ ଯାଇ ସୁବର୍ଣ୍ଣ ବର୍ଣ୍ଣ ପରାୟ ବିରାଜଇ ଜ୍ୟୋତି ବିଭୂତି ଲେପନ ତନୁ ନିନ୍ଦେ ଚନ୍ଦ୍ରକାନ୍ତି ହସ୍ତେ ତାହାଙ୍କର ବୀଣା କମଣ୍ଡଳୁ ଶୋହେ କପିଳ ବର୍ଣ୍ଣ ବିଭୂତି ଅଙ୍ଗେ ଶୋଭା ପାଏ କାଖରେ କଳି ଧୁକୁଡ଼ି ହସ୍ତେ ତମ୍ଭା ପାତ୍ରୀ ବ୍ରହ୍ମାଙ୍କ ସମାନ ମୁନି ବିରାଜଇ ମୂର୍ତ୍ତି ବୃହତ ସାମ ଗାୟନ କରନ୍ତି ସେ ମୁନି ସୈନ୍ୟ ମଧ୍ୟେ ପ୍ରବେଶିଲେ କରି ହରି ଧ୍ୱନି ନାରଦ ଆସନ୍ତେ କଂସ ଦୂରହୁଁ ଦେଖିଲା ଉଠି ଆସି ପାଛୋଟି ସେ ନମସ୍କାର କଲା ସୁବର୍ଣ୍ଣର ପାତ୍ରେ ଗଙ୍ଗା ଜଳକୁ ପୁରାଇ ମୁନିଙ୍କ ଚରଣ ବେଗେ
ପଖାଳିଲା ନେଇ। ପରମ ସାନନ୍ଦ ହୋଇ କଂସାସୁର ବୀର ପଦଦକ ନିହୁଡ଼ାଇ ଆପଣାର ଶିର। ଗର୍ଭକୁ ଖେପିଲା କିଛି ଆପଣାର କରେ ଆସନ ଦେଇ ବୋଲଇ ବ୍ରହ୍ମାଙ୍କ କୁମରେ। ଦୁର୍ବାତଣ୍ଡୁଳ ଆସନ ପଦାସନ ଦେଇ କରପତ୍ର ଯୋଡ଼ି ପୁଣି ମୁନିଙ୍କ ବୋଲଇ। କାହିଁ ଥିଲ ମୁନି ତୁମ୍ଭେ ଅଇଲ ଯେଥେ ସିଦ୍ଧ ବାରତା ମୁନି ସେ କହିବାକୁ ମୋତେ। କୃତାର୍ଥ ହେଲି ତୁମ୍ଭଙ୍କୁ ଦେଖି ମୁହିଁ ଆଜ ଲଭିଲି ପରମ ଗତି ସଫଳ ମୋ କାର୍ଯ୍ୟ। ନାରଦ ବୋଇଲେ ଥିଲୁ ଅମର ଭୁବନେ ଦିଗ ବିଜେ ବାର୍ତ୍ତା ପାଇ ଅଇଲି ଏ ସ୍ଥାନେ। କଂସ ବୋଲେ ଦିଗ ବିଜେ କରି ମୁଁ ଅଇଲି ପୃଥିବୀ ରାଜା ମାନଙ୍କୁ ସମରେ ଜିଣିଲି। ଏଥକୁ ଜଗତେ ମତେ ବୋଲୁଛନ୍ତି କିସ ଏଥିରେ ସମସ୍ୟା ମତେ କହ ବ୍ରହ୍ମା ଶିଷ୍ୟ। ମେରୁ ପ୍ରଦକ୍ଷିଣେ ମୋର ଅଛି ମନ ଇଚ୍ଛା ସବୁ ରାଜାଙ୍କୁ ଜିଣିବି ଦିଅ ମତେ ଦୀକ୍ଷା। ନାରଦ ବୋଇଲେ ତୁହି ଶୁଣ କଂସରାୟ ସଂଗ୍ରାମେ ସକଳ ରାଜା କଲୁ ଏବେ ଜୟ। ଏକ ରାଜା ମଞ୍ଚପୁରେ ଅଛି ବଡ଼ ଦୃଷ୍ଟ ବିଚକ୍ଷଣ ଅଟେ ତାର ନାମ ଜମାରୋଷ୍ଠ। ବିଚକ୍ଷଣ ଅଟେ ତାର ନାମ ଜମାଗୋଷ୍ଠ। ତାହାଙ୍କୁ ଛାଡ଼ିଣ ଏକା ସମସ୍ତ ଜିଣିବୁ ଏସ ନକ ବାରତା ମୁଁ କହିଲି ରେ ବାବୁ। କଂସର ଆଗେ ନାରଦ ବୋଇଲେ ବାଣୀ ବଡ଼ ବିଷାଦ ପାଇଲା ବୀର କଂସ ଶୁଣି। ନୋହୁ ଦିଗ ବିଜେ ପଛେ ଉଠିବି ଏ କ୍ଷଣି କହ ମହାମୁନି ତାକୁ କେମନ୍ତେ ମୁଁ ଜିଣି। ନାରଦ ବୋଇଲେ ଯେବେ କୂପ ବ୍ରହ୍ମାଣୀ ତାହା ବଳେ ଜମାଗୋଷ୍ଠ ରାଜା ପାରୁ ଜିଣି।